ଠିକ୍ ଅଛି, 63ରୁ ଷ୍ଟାର୍ଟ କରିବା କ'ଣ ଦେଇଛି ନା, ହୁଇଜ୍ ଅଫ୍ ଫଲୋଇଂ ଇଜ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ମ୍ୟୁକୋ ପଲିସାକାରାଇଡ଼୍। ତ ପଲିସାକାରାଇଡ଼୍ର ଟାଇପ୍ ଅଛି ହୋମୋ ପଲିସାକାରାଇଡ଼୍, ହେଟ୍ରୋ ପଲିସାକାରାଇଡ଼୍। ହୋମୋ ମାନେ ଗୋଟେ ପ୍ରକାର ସୁଗାରରେ ତିଆରି ହେଇଥିବ, ହେଟ୍ରୋ ମାନେ ଅଲଗା ଅଲଗା ପ୍ରକାର ସୁଗାରରେ ତିଆରି, କିମ୍ବା ଦୁଇଟା ୟୁନିଟ୍ର ଡାଇସାକାରାଇଡ଼୍ ଯେଉଁଟା କହନ୍ତି, ଡାଇସାକାରାଇଡ଼୍ର ୟୁନିଟ୍ରେ ତିଆରି। ତ ଡାଇସାକାରାଇଡ଼୍ର ଗୋଟେ ପରେ ଗୋଟେ ଡାଇସାକାରାଇଡ଼୍ ୟୁନିଟ୍ ମିଶେଇକରି ବି ପଲିସାକାରାଇଡ଼୍ ତିଆରି ହେଇପାରିବ, ହେଟ୍ରୋ ପଲିସାକାରାଇଡ଼୍। ତ ଇଏ ଗୋଟେ ଅଲଗା ସୁଗାର, ସେ ଗୋଟେ ଅଲଗା ସୁଗାର, ସେମିତି ଇଏ ଗୋଟେ ଅଲଗା ସୁଗାର, ସେ ଗୋଟେ ଅଲଗା ସୁଗାର, ଗୋଟେ ୟୁନିଟ୍ ଏ ଗୋଟେ ୟୁନିଟ୍ ଗୋଟେ ପରେ ଗୋଟେ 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 ଗୋଟେ। ତ ଏମିତି ହୋମୋ ପଲିସାକାରାଇଡ଼୍, ହେଟ୍ରୋ ପଲିସାକାରାଇଡ଼୍, ଦୁଇ ପ୍ରକାର ପଲିସାକାରାଇଡ଼୍ ଅଛି। ଯଦି ଆମେ ଦେଖିବା ମ୍ୟୁକୋ ପଲିସାକାରାଇଡ଼୍ କେଉଁଠି ଥାଏ, ଏଗୁଡ଼ାକ ମ୍ୟୁକୋ ପଲିସାକାରାଇଡ଼୍, ମ୍ୟୁକସ୍ର ଯେଉଁ ଆମର ଯେଉଁ ଲେୟର୍ ଗୁଡ଼ାକ ଥାଏ, ତ ସେଇଥିରେ ଥାଏ ମ୍ୟୁକୋ ପଲିସାକାରାଇଡ଼୍। ତ ତା'ର କେତେଟା ଏକ୍ଜାମ୍ପଲ୍ ଅଛି, ତାକୁ ମୁଁ ଡକିବାକୁ ପଡ଼ିବ। ତ ସେଇଟା ମୁଁ କହୁଛି, ତ ଏଇଠି ଆମେ ଦେଖିବାକୁ ପାଉଛେ ଦୁଇ ପ୍ରକାର ସୁଗାର ହେଉଛି, ଗୋଟେ ହୋମୋ ପଲିସାକାରାଇଡ଼୍ ଆଉ ଗୋଟେ ହେଉଛି ହେଟ୍ରୋ ପଲିସାକାରାଇଡ଼୍। ଯାହା କହୁଥାଏ ହୋମୋ ଗ୍ଲାଇକେନ୍, ହେଟ୍ରୋ ଗ୍ଲାଇକେନ୍। ହୋମୋ ଗ୍ଲାଇକେନ୍ର ଏକ୍ଜାମ୍ପଲ୍ କ'ଣ ହେଇପାରିବ, ଷ୍ଟାର୍ଚ୍ଚ, ଡେକ୍ସଟ୍ରିନ୍, ଗ୍ଲାଇକୋଜେନ୍, ସେଲୁଲୋଜ୍, ଇନ୍ସୁଲିନ୍, ତ ଚାଇଟିନ୍, ଏ ସବୁ ଗୁଡ଼ାକ ହେଉଛି ଗୋଟେ ପ୍ରକାର ସୁଗାରରେ ତିଆରି। ହେଟ୍ରୋ ପଲିସାକାରାଇଡ଼୍ କ'ଣ ହେଇପାରିବ, ଅଗର୍, ଅଗର୍ ଯେଉଁଟା ମିଡ଼ିଆରେ ୟୁଜ୍ କରୁଛୁ, ଅଗର୍ ପ୍ଲାଣ୍ଟରୁ ତିଆରି ହୁଏ, ଗମ୍, ଗ୍ଲାଇକୋଜା ଗ୍ଲାଇକେନ୍ ଆଉ ମ୍ୟୁକୋ ପଲିସାକାରାଇଡ଼୍। ମ୍ୟୁକୋ ପଲିସାକାରାଇଡ଼୍ ମୁଁ କହିଲି ସୁଗାର ଗୋଟେ ଫର୍ମ, ଯେଉଁଟାକି ମ୍ୟୁକସ୍ର ଦେଖାଯାଏ, ମ୍ୟୁକସ୍ରେ ଦେଖାଯିବ ଏବଂ ଜଏଣ୍ଟ, ଜଏଣ୍ଟର କ୍ୟାଭିଟିରେ ବି ଦେଖାଯାଇପାରିବ। ତ ମ୍ୟୁକୋ ପଲିସାକାରାଇଡ଼୍ର ଏକ୍ଜାମ୍ପଲ୍ କେତେ ଗୁଡ଼ା ଅଛି ମୁଁ ସେଇଟା କହୁଛି, ଆଉ କେଉଁ କେଉଁ ଏକ୍ଜାମ୍ପଲ୍ ଅଛି ମ୍ୟୁକୋ ପଲିସାକାରାଇଡ଼୍ର, ଯେଉଁଟାକି ଆମର ମ୍ୟୁକସ୍ରେ ଦେଖାଯାଇବ ଏବଂ ଜଏଣ୍ଟର କ୍ୟାଭିଟିରେ ଦେଖାଯିବ ମ୍ୟୁକୋ ପଲିସାକାରାଇଡ଼୍। ତ ବୋନ୍ରେ ଥର ଥର ଦେଖାଯାଏ କଣ୍ଟ୍ରିକ୍ ସଲଫେଟ୍, ଏଗୁଡ଼ା ସବୁ ଦେଖାହେଉଛି। ଦେଖ ୟା ଭିତରେ ଯଦି ଆମେ ଦେଖୁଛୁ ଦୁଇଟା ସୁଗାର ୟୁନିଟ୍ ଦେଖାହେଉନି, ଇଏ ସବୁ କଣ୍ଟ୍ରିକ୍ ସଲଫେଟ୍, ଇଏ ହେଉଛି ଡାଇସାକାରାଇଡ଼୍। କ'ଣ ପାଇଁ ନା ଏଥିରେ ଦୁଇଟା ସୁଗାର ୟୁନିଟ୍ ଅଛି, ଡାଇସାକାରାଇଡ଼୍ର ୟୁନିଟ୍ ଅଛି, କିନ୍ତୁ ବହୁତ ଗୁଡ଼ା ଡାଇସାକାରାଇଡ଼୍ ମିଶିକରି କଣ୍ଟ୍ରିକ୍ ସଲଫେଟ୍ ତିଆରି ହୁଏ। ତ ଇଏ ହେଉଛି, ଇଏ ଗୋଟେ ମ୍ୟୁକୋ ପଲିସାକାରାଇଡ଼୍, ଯେଉଁଟାକି ହେଟ୍ରୋ ପଲିସାକାରାଇଡ଼୍ରେ ଯାଉଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସୁଗାର ରହୁଛି ଏହା ଭିତରେ, ଇଏ ବି ଗୋଟେ ଏକ୍ଜାମ୍ପଲ୍ ମ୍ୟୁକୋ ପଲିସାକାରାଇଡ଼୍ର। ହାଇଲୁରୋନିକ୍ ଏସିଡ଼, ହାଇଲୁରୋନିକ୍ ଏସିଡ଼୍ର ଇଏ ବି ସେମିତି ଥାଏ କେଉଁଠି ନା, ଆମର ଲୁବ୍ରିକାଣ୍ଟ ଭଳିଆ କାମ କରେ, ଫ୍ଲୁଇଡ୍ ଭଳିଆ କାମ କରେ ହାଇଲୁରୋନିକ୍ ଏସିଡ଼୍, ଆମ ସେଲ୍ରେ ରହିପାରିବ, ଜଏଣ୍ଟରେ ରହିବେ ହାଇଲୁରୋନିକ୍ ଏସିଡ଼୍। ଏମାନଙ୍କର କାମ ହେଉଛି ମ୍ୟୁକୋ ପଲିସାକାରାଇଡ଼୍ର ସକ୍ ଆବଜର୍ଭାନ୍ସ ଭଳିଆ କାମ କରେ, କୌଣସି ସକ୍ ଆବଜର୍ପସନ୍ ହେଇଯିବ ତ ତାକୁ ଆବଜର୍ପସନ୍ କରିବା ପାଇଁ ହେଲ୍ପ କରନ୍ତି, ଏବଂ ଲୁବ୍ରିକାଣ୍ଟ ଚଲାବୁଲା କରିବା ଯେଉଁ କରୁଛୁ ତ ସେ ଲୁବ୍ରିକାଣ୍ଟ ଭଳିଆ ବି କାମ କରେ ମ୍ୟୁକୋ ପଲିସାକାରାଇଡ଼୍। ଏସବୁ ଏକ୍ଜାମ୍ପଲ୍ ଗୋଟେ ଗୋଟେ। ତ ଆଉ ଗୋଟେ ଜିନିଷ ହେଉଛି କଣ୍ଟ୍ରିକ୍ ସଲଫେଟ୍, କଣ୍ଟ୍ରିକ୍ ସଲଫେଟ୍ ହେଉଛି କିମ୍ବା କଣ୍ଡ୍ରୋଟିନ୍ ସଲଫେଟ୍। ତ କଣ୍ଡ୍ରୋଟିନ୍ ସଲଫେଟ୍ ହେଉଛି ଇଏ ବି ଗୋଟେ ମ୍ୟୁକୋ ପଲିସାକାରାଇଡ଼୍, ମ୍ୟୁକୋ ପଲିସାକାରାଇଡ଼୍ କ'ଣ ପାଇଁ କୁହାଯାଉଛି ତାକୁ ନା, ଆମର ଗ୍ଲାଇକୋଜାମିନ ଗ୍ଲାଇକେନ୍। ତ ଯେତିକି ସବୁ ମ୍ୟୁକୋ ପଲିସାକାରାଇଡ଼୍ ଅଛି ତ ସେଗୁଡ଼ାକ ଗ୍ଲାଇକୋଜାମିନ ଗ୍ଲାଇକେନ୍ରେ ଯାଏ, କ'ଣ ପାଇଁ ନା ଏଥିରେ ଗ୍ଲାଇକୋଜାମିନ ଗ୍ଲାଇକେନ୍ ମାନେ ହେଉଛି ଦୁଇଟା ସବୁନିଟ୍ ଥାଏ ସୁଗାରର, ଇଏ ଗୋଟେ ଇଏ ଗୋଟେ, ମାନେ ଡାଇସାକାରାଇଡ଼୍ ଭଳିଆ ଥାଏ, ଗୋଟେ ପରେ ଗୋଟେ ଡାଇସାକାରାଇଡ଼୍ ଏମିତି ମିଶି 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 ଏମାନେ ତିଆରି ହେଇଛନ୍ତି। ତ ସେଇଥିପାଇଁ ଏହାକୁ କୁହାଯାଏ ଗ୍ଲାଇକୋଜାମିନ ଗ୍ଲାଇକେନ୍। ତା ମଧ୍ୟରେ କ'ଣ ଥିବ, ପଲିପେପ୍ଟାଇଡ଼୍ର ବଣ୍ଡ ସବୁ ଥିବ। କଣ୍ଡ୍ରୋଟିନ୍ ସଲଫେଟ୍ କେଉଁ କାମରେ ହେଲ୍ପ କରନ୍ତି ନା, ଆମର କାର୍ଟିଲେଜ୍ରେ ଥାଆନ୍ତି, ବୋନ୍ରେ ଥାଆନ୍ତି, ତ ଏମାନଙ୍କର କାମ ହେଉଛି ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରିବ ବୋନ୍କୁ, ସଲଫେଟ୍ ଭଳିଆ କାମ କରେ ଏବଂ ସକ୍ ଆବଜର୍ଭର୍ସ ଭଳିଆ କାମ କରେ। ତ ଏମାନଙ୍କୁ ଜାଣିପାରୁଛୁ ହେଟ୍ରୋ ପଲିସାକାରାଇଡ଼୍, ଏମାନଙ୍କର ସୁଗାର ୟୁନିଟ୍ ଗୁଡ଼ା ସେମ୍ ନଥିବ। ତ ଏଠି ଯେଉଁ ସୁଗାର ଅଛି ଏଠି ସେଇ ସୁଗାର ନାହିଁ, ଏ ଦୁଇଟା ଡାଇସାକାରାଇଡ଼୍ ମିଶାଇକି ତିଆରି ହେଇଛନ୍ତି, ପୁଣି ଏଠି ଦୁଇଟା ଡାଇସାକାରାଇଡ଼୍ ଗୋଟେ ପରେ ଗୋଟେ ଏମିତି ବହୁତ ଗୁଡ଼ା ମିଶିଲା ପରେ ଯାଇକି ତିଆରି ହେବ। ତ ଏଇଟା ଥିଓରି ଆକା ଲେଖା ହେଇଛି। ଫାର୍ଷ୍ଟ ତ ଆମେ ଦେଖୁଛୁ ପଲିସାକାରାଇଡ଼୍ କାହାକୁ କହୁଛୁ,
ଯେତେବେଳେ 10 ୟୁନିଟ୍ ଅଫ୍ ମନୁଷ୍ୟଗାରଡ଼ ମିଶୁଛି କିମ୍ବା ହେଟ୍ରୋପଲିସ ଏଇଟା କାହାକୁ କହୁଛୁ, ଦୁଇଟା ଡିଫରେଣ୍ଟ ମନୁଷ୍ୟଗାରଡ଼ ମିଶିକିରି ସେମାନେ ତିଆରି ହେଉଛନ୍ତି, ଯେମିତି ଗ୍ଲାଇକୋଜ ଗ୍ଲାଇକେନ୍। ତ ଏମାନେ ସବୁ ହେଟ୍ରୋପଲିସଗାରେଟ୍, ଅଗର, ଆଗାରୋଜ, ଗମ୍, କିନ୍ତୁ ୟା ଭିତରୁ କେଉଁଟା କି ମ୍ୟୁକସ୍ ଆଉ ବୋନ୍ରେ ଲୁବ୍ରିକାଣ୍ଟ ଭଳିଆ କାମ କରେ, ୟାଙ୍କ ଭିତରୁ କେଉଁଟା ମ୍ୟୁକସ୍ ଆଉ ବୋନ୍ରେ ଲୁବ୍ରିକାଣ୍ଟ ଭଳିଆ କାମ କରିବ ନା, ଏତିକି ଯେଉଁଟା ନାଲି କଲର୍ ଦେଖାହେଉଛି। ତ ଏମାନେ କ'ଣ କରନ୍ତି ନା, ଆମର ହାଇଲୁରିନିକ୍ ଏସିଡ଼ ଯେଉଁଟାକି ବୋନ୍ରେ ବି ଥାଏ, କଣ୍ଡିକ୍ ସଲଫେଟ୍ ଇଏ ବି କାଟିଲେଜ ଆଉ ବୋନ୍ରେ ଥାଏ, ତ ସବୁଗୁଡ଼ା ଥାଏ, ହେପାରିନ୍ ସଲଫେଟ୍ ଏଗୁଡ଼ା ବି ସବୁ ଥାଏ। ତ ଏମାନେ ହେଉଛି ମ୍ୟୁକୋପଲିସାକାରାଇଡ୍, ଯେଉଁଟାକି ମ୍ୟୁକୋସିକ୍ରେସନ୍ ଥାନ୍ତି ଏମାନେ। ଆଉ ଏମାନେ ହେଉଛି ଗ୍ଲାଇକୋଜାମିନୋ ଗ୍ଲାଇକେନ୍, ମାନେ ଦୁଇଟା ସୁଗାର ୟୁନିଟ୍ ଗୋଟେ ପରେ ଗୋଟେ ମିଶିକି ତିଆରି ହେଇଛନ୍ତି, ଅଲଗା ଅଲଗା ଡିଫରେଣ୍ଟ ୟୁନିଟ୍ ଗୁଡ଼ାକ, ଇଏ ଗୋଟେ ଅଲଗା ସୁଗାର, ଇଏ ଗୋଟେ ଅଲଗା ସୁଗାର, ପୁଣି ଏ ଦୁଇଟା ସୁଗାର ମିଶିକି ଆଉ ଗୋଟେ, ପୁଣି ଏ ଦୁଇଟା ସୁଗାର ମିଶିକି ଆଉ ଗୋଟେ, ଏମିତି ତିଆରି ହେଇଛନ୍ତି। ତ ଗ୍ଲାଇକୋଜାମିନୋ ଗ୍ଲାଇକେନ୍ ଯେଉଁଗୁଡ଼ା କହିଲି ହେଟ୍ରୋପଲିସାକାରାଇଡ୍, ଯେଉଁଟା ମ୍ୟୁକୋପଲିସାକାରାଇଡ୍ ବି ଯାଉଛି, ତ ଏମାନେ କେଉଁଠି ଥାଆନ୍ତି, ଯେମିତି କୋଲିଜନ୍ ଥିବ, ବୋନ୍ ଫୋନ୍ରେ ଥିବ, ଆଉ ଆମର କେଉଁଠି ଥିବ, ବହୁତ ଜାଗାରେ ଥାଏ, ଆମର କଣ୍ଡ୍ରୋଟିନ୍ ସଲଫେଟ୍ ବି ଥାଏ ବୋନ୍ ନା କାର୍ଟିଲେଜ୍ରେ ଥାଏ। ତ ଏଠି ଦେଇଛି 63 ନମ୍ବର ଯୋଗିଆ, ହୁଇଜ୍ ଅଫ୍ ଫଲୋଇଙ୍ଗ ଇଜ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ମ୍ୟୁକୋପଲିସାକାରାଇଡ୍, ମ୍ୟୁକୋପଲିସାକାରାଇଡ୍ ଦେଖିଲେ ଯେଉଁଟାକି ମ୍ୟୁକୋସିକ୍ରେସନ୍ ରହୁଛି, ବୋନ୍ରେ ବି ରହୁଛି, ଲୁବ୍ରିକାଣ୍ଟ ଭଳିଆ କାମ କରୁଛି, ସକ୍ ଆବଜର୍ଭର୍ ଭଳିଆ କାମ କରେ, ହାଇଲୁରୋନିକ୍ ଏସିଡ଼, ହେପାରିନ୍, କଣ୍ଡ୍ରୋଟିନ୍ ସଲଫେଟ୍, ତ କଣ୍ଡ୍ରୋଟିନ୍ ସଲଫେଟ୍ ଅଲ୍ ଅଫ୍ ଦିସ୍ ସବୁଗୁଡ଼ାକ। 64 ଯଦି ଦେଖିବା କ'ଣ ଦେଇଛି ନା, ହୁଇଜ୍ ମ୍ୟୁକୋପଲିସାକାରାଇଡ୍ ଇଜ୍ ପ୍ରେଜେଣ୍ଟ ଇନ୍ ଲଙ୍ଗସ୍, ସ୍ପ୍ଲିନ୍ ଆଣ୍ଡ ୱାଲ୍ ଅଫ୍ ଲାର୍ଜ ଆର୍ଟ୍ରି ଆଜ୍ ଆଣ୍ଟିକୋଆଗୁଲାଣ୍ଟ। ତ କେଉଁଟା ଆଣ୍ଟିକୋଆଗୁଲାଣ୍ଟ ଭୟ ଭୟ ଥାଏ, କେଉଁଠି ଲଙ୍ଗସ୍ରେ, ସ୍ପ୍ଲିନ୍ରେ, ଆଉ ଆର୍ଟ୍ରିର ଯେଉଁ ୱାଲ୍ ଅଛି, ତ ଏଥିରେ ସବୁ ଆଣ୍ଟିକୋଆଗୁଲାଣ୍ଟ ଭଏ। ତ ଆଣ୍ଟିକୋଆଗୁଲାଣ୍ଟ ତ ଆମେ ଜାଣିଛେ ଗୋଟେ ଥାଏ ଆଣ୍ଟିକୋଆଗୁଲାଣ୍ଟ, ହେପାରିନ୍, ତ ହେପାରିନ୍ ହେଉଛି ମ୍ୟୁକୋପଲିସାକାରାଇଡ୍। ତାପର ନମ୍ବର ଯଦି ଦେଖିବା କ'ଣ ଦେଇଛି, ହୁଇଜ୍ କଣ୍ଡ୍ରୋଟିନ୍ ସଲଫେଟ୍ ଇଜ୍ ପ୍ରେଜେଣ୍ଟ ଇନ୍ ବୋନ୍ ଆଣ୍ଡ କନିଆ, ତ ବୋନ୍ ଆଉ କନିଆରେ କେଉଁ କଣ୍ଡ୍ରୋଟିନ୍ ସଲଫେଟ୍ ଥାଏ, କଣ୍ଡ୍ରୋଟିନ୍ ସଲଫେଟ୍ ମାନେ ଯେଉଁଟାକି ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ଼ କରିବ, ତ ଏମିତି ସବୁ କିଛି ମେକାନିଜିମ୍ ଥାଏ ତା'ର। ତ ଏଇ ଯେଉଁ କଣ୍ଡ୍ରୋଟିନ୍ ସଲଫେଟ୍ ବୋନ୍ ଆଉ କନିଆରେ କେଉଁଟା ରହୁଛି, ଆଖିରେ ଯେଉଁ କନିଆ ଥାଏ ଆଉ ବୋନ୍ରେ କେଉଁ କଣ୍ଡ୍ରୋଟିନ୍ ସଲଫେଟ୍ ଥାଏ, କଣ୍ଡ୍ରୋଟିନ୍ ସଲଫେଟ୍ ଇଏ ସି ବି ଅଲ୍ ଅଫ୍ ଦିସ୍, ଏଇଟା ଇଏ ଅଧିକ ପରିମାଣରେ ଥାଏ। ଆୟୋଡ଼ିନ୍ ଟେଷ୍ଟ କ'ଣ ପାଇଁ କରାଯାଏ, କାହା ପାଇଁ, ଷ୍ଟାର୍ସକୁ ଦେଖିବା ପାଇଁ। ଆୟୋଡ଼ିନ୍ ଟେଷ୍ଟ ଯଦି ଷ୍ଟାର୍ସଟା ପ୍ରେଜେଣ୍ଟ ଥିବ ତାହେଲେ ଟେଷ୍ଟର କଲର୍ଟା କ'ଣ ହେବ, ରେଡ୍, ୟେଲୋ, ବ୍ଲୁ, ଗ୍ରୀନ୍, ୟା ଭିତରୁ କେଉଁଟା ଆସିବ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତ ଏଇଠି ଆମେ ଦେଖିବାକୁ ପାଉଛୁ ଆୟୋଡ଼ିନ୍ ଟେଷ୍ଟ, ଯେଉଁଥିରେ କି ଗୋଟେରେ ଦେଖାହେଇଛି ବ୍ଲୁ ଆଉ ବ୍ଲାକ୍ କଲର୍, ବ୍ଲୁ କଲର୍ ଆସିବ, ନେଗେଟିଭ୍ ରେଜଲ୍ଟ ହେଉଛି ରେଡ୍ କଲର୍। ତ ଏଇଟା କେମିତି କ'ଣ କରାହେଉଛି, କାହାକୁ ଦେଖିବା ପାଇଁ କରାଯାଏ, ଜେନେରାଲି ଏଇଟା ଷ୍ଟାର୍ସକୁ ଦେଖିବା ପାଇଁ କରାଯାଏ, ଯେଉଁଟାକି ପଲିସାକାରାଇଡ୍, ଷ୍ଟାର୍ସକୁ ଦେଖିବା ପାଇଁ ଏ ଟେଷ୍ଟଟା କରାଯାଏ। ଏଥିରେ କ'ଣ କରିବା ନା, ଲୁଗଲ୍ସ ରିଏଜେଣ୍ଟ ଗୋଟେ ଥାଏ, ତ ସେଟାକୁ ଆମେ ପକାଇବା, ଫାଷ୍ଟ ତ ସାମ୍ପୁଲ୍ ପକାଇବା, ତ ସେଇଥିରେ ଆମେ କ'ଣ କରିବା ନା ଲୁଗଲ୍ସ ରିଏଜେଣ୍ଟ ପକାଇବା, ରିଏଜେଣ୍ଟ ପକାଇକିରି ତାକୁ ଆମେ ଦେଖିବା କଲର୍ ଚେଞ୍ଜ ହେଇଛି କି ନାହିଁ। ତ ଏଇଠି ଆମର ଦେଖି ସୋ କରୁଛି କଲର୍, ଯଦି ବ୍ଲୁ କଲର୍ ଆସିଗଲା ତାହେଲେ ପଜିଟିଭ୍, ଯଦି କିଛି ଅଲଗା କଲର୍ ଆସିଲା, ରେଡ୍ କଲର୍ ଆସିଲା ତାହେଲେ ନେଗେଟିଭ୍। ତ ଲୁଗଲ୍ସ ଆୟୋଡ଼ିନ୍ ଗୋଟେ ରିଏଜେଣ୍ଟ ଥାଏ, ତ ସେଇଟା ୟୁଜ୍ କରାଯାଏ, ତ ଲୁଗଲ୍ସ ଆୟୋଡ଼ିନ୍ ୟୁଜ୍ କରି ତାକୁ ସାମ୍ପୁଲ୍ରେ ପକାଇଦେବା, ତାପରେ ତା'ର କଲର୍ଟାକୁ ଦେଖିବା, ଏତିକି ସିମ୍ପୁଲ୍ ଜିନିଷ। ସେଇଟା କରିକି ଆମେ ପେସେଣ୍ଟର ସାମ୍ପୁଲ୍ରେ ଷ୍ଟାର୍ଚ ପେଜେଣ୍ଟ ଅଛି କି ନାହିଁ କିମ୍ବା ପଲିସାକାରାଇଡ଼ ପେଜେଣ୍ଟ ଅଛି କି ନାହିଁ, ଏଗୁଡ଼ାକ ଦେଖିପାରିବା। ତ ଏଇଟା ଆମେ ଜାଣିଗଲେ 66ର କ'ଣ ହେଉଛି,
ଅପସନ୍ ସି ଏଇଟା ହେଉଛି ରାଇଟ୍ ଆନ୍ସର୍। ଲୋଗଲ ସାର୍ଡ଼ିନ୍ ୟୁଜ୍ କରୁଛୁ, ସେଇଥିରେ ସାମ୍ପୁଲ୍ ପକାଉଛୁ, ତ ସେଇଥିରେ ସାମ୍ପୁଲ୍ ପକାଇ ଆମେ ଦେଖୁଛୁ କଲର୍ ଚେଞ୍ଜ ହେଉଛି କି ନାହିଁ। ଯଦି ବ୍ଲୁ ଆସିଗଲା ପଜିଟିଭ, ରେଡ଼୍ ଆସିଲା ନେଗେଟିଭ। ନେକ୍ସଟ 67 ଯଦି ଦେଖିବା ମଲିସ୍ ଟେଷ୍ଟ, ତ ମଲିସ୍ ଟେଷ୍ଟ କ'ଣ ପାଇଁ କରାଯିବ, କାହା ପାଇଁ ୟୁଜ୍ କରାଯାଏ, ତ ଏଇଟା କାର୍ବୋହାଇଡ୍ରେଟ୍କୁ ଦେଖିବା ପାଇଁ ୟୁଜ୍ କରାଯାଏ। ତ ଏଇଟା ଯଦି କାର୍ବୋହାଇଡ୍ରେଟ୍ ପ୍ରେଜେଣ୍ଟ ଥିବ ସାମ୍ପୁଲ୍ରେ, ତାହେଲେ କେଉଁ କଲର୍ଟା ରିଙ୍ଗଟା ଫର୍ମେସନ୍ କରିବ, ବ୍ଲାକ୍ ବ୍ଲୁ ବ୍ଲାକ୍ର ନା ବ୍ରିକ୍ ରେଡ଼୍ର, ରେଡ଼ିସ୍ ଭାଓଲେଣ୍ଟର, ୟେଲୋଇସ୍ ଗ୍ରୀନ୍ର, ଏଇଟା ହେଉଛି ରେଡ଼ିସ୍ ଭାଓଲେଣ୍ଟର ରିଙ୍ଗ ଗୋଟେ ଫର୍ମେସନ୍ କରିବ। ତ ଇଏ ଟେଷ୍ଟଟା କେମିତି କ'ଣ କରୁଛୁ, ତ ମଲିସ୍ ଟେଷ୍ଟଟା କେମିତି କ'ଣ କରୁଛୁ ଲାବୋରେଟୋରୀରେ, ତ ମଲିସ୍ ଟେଷ୍ଟରେ ଫାର୍ଷ୍ଟ ତ ମଲିସ୍ ଗୋଟେ ରିଏଜେଣ୍ଟ ଥାଏ, ସାମ୍ପୁଲ୍ ପକାଇବା, ମଲିସ୍ ରିଏଜେଣ୍ଟ ପକାଇବା, ଆଉ H2SO4 ହାଇଡ୍ରୋଜେନ୍ ପେରକ୍ସାଇଡ୍ ସେଇଟା ବି ପକାଇବାକୁ ପଡ଼ିବ। ତ ସେଇଠି ତାପରେ ଯାଇକି ରିଙ୍ଗ ଫର୍ମେସନ୍ ହେବ, ତ ଟେଷ୍ଟ ଉପରେ ଏମିତି ରିଙ୍ଗ ଦେଖିବାକୁ ପାଇବା। ତ ଏମିତି ସିମ୍ପୁଲ୍ ଜିନିଷ ଯେଉଁଟାକି କାର୍ବୋହାଇଡ୍ରେଟ୍କୁ ଦେଖିବା ପାଇଁ ୟୁଜ୍ କରାଯାଏ। ତ ତାପରେ ସିମ୍ପୁଲ୍ କ୍ୱେଶ୍ଚନ୍ଟା ଅଛି, ଦେଖିବା କ'ଣ ଦେଇଛି, ଇନ୍ ହୁଇଜ୍ କଣ୍ଡିସନ୍ ଦେୟାର ଇଜ୍ ନୋ ଇନକ୍ରିଜ୍ ବ୍ଲଡ଼୍ ଗ୍ଲୁକୋଜ୍ ଲେବୁଲ୍, କେଉଁ କଣ୍ଡିସନ୍ରେ ଆମର ଯେଉଁ ବ୍ଲଡ଼୍ ଗ୍ଲୁକୋଜ୍ ଲେବୁଲ୍ ଇନକ୍ରିଜ୍ ହେବ ନାହିଁ, କେଉଁ କଣ୍ଡିସନ୍ରେ, ହାଇପର୍ ଗ୍ଲାଇସେମିଆ ଗ୍ଲାଇକୋସୁରିଆ, ଗ୍ଲାଇକୋସୁରିଆ ମାନେ ଗ୍ଲୁକୋଜ୍ ଲେବୁଲ୍ ଇନକ୍ରିଜ୍ ହେଇଯିବ, ରେନାଲ୍ ଗ୍ଲାଇକୋସୁରିଆ, ଏଲିମେଣ୍ଟାରୀ ଗ୍ଲାଇକୋସୁରିଆ, ଅଲ୍ ଅଫ୍ ଦିସ୍। ରେନାଲ୍ ଗ୍ଲାଇକୋସୁରିଆ ମାନେ ରେନାଲ୍ ଟ୍ୟୁବ୍ରେ କିଛି ଡିଫେକ୍ଟ ହେଲେ, ରେନାଲ୍ ଟ୍ୟୁବ୍ର କାମ କ'ଣ, ତାଙ୍କର କାମ ହେଉଛି ଗ୍ଲୁକୋଜ୍ଟାକୁ ଆବଜର୍ପସନ୍ କରିବା। ତ ରେନାଲ୍ ଟ୍ୟୁବ୍ରେ ହେଉଛି କିଛି ଡିଫେକ୍ଟ ହେଇଗଲା, ଗ୍ଲୁକୋଜ୍ ଠିକ୍ସେ ଆବଜର୍ପସନ୍ ହେଇପାରିବ କି, ହେଇପାରିବନି, ନ ହେଇପାରିଲା ମାନେ ଗ୍ଲୁକୋଜ୍ କେଉଁଠି ବଢ଼ିବ ବ୍ଲଡ଼୍ରେ, ତ ସେଇଟା ହେବ ଅପସନ୍ ବି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 69 କ'ଣ ଦେଇଛି, ୱାକ୍ସ ଇଜ୍ ଏ ଡ୍ୟାସ୍ ଟାଇପ୍ ଅଫ୍ ଲିପିଡ଼୍, ଲିପିଡ଼୍କୁ କ୍ଲାସିଫିକେସନ୍ କରାଯାଇଛି, ଆମକୁ ଫାଷ୍ଟ ମନେ ରଖିବାକୁ ପଡ଼ିବ ଲିପିଡ଼୍କୁ କେତେ ବାର ବିଭକ୍ତ କରାଯାଇଛି ଏବଂ ତା'ର ଏକ୍ଜାମ୍ପଲ୍ ସବୁ କ'ଣ କ'ଣ। ତ ଲିପିଡ଼୍ ବହୁତ ପ୍ରକାର ଅଛି, ସିମ୍ପଲ୍ ଲିପିଡ଼୍, କମ୍ପାଉଣ୍ଡ ଲିପିଡ଼୍, ଡିରାଇଭ୍ ଲିପିଡ଼୍, ବହୁତ ପ୍ରକାର ଅଛି। ତ ସେସବୁ ଲିପିଡ଼୍କୁ ଯଦି ଆମେ ଦେଖିବା ୱାକ୍ସଟା କେଉଁଥିରେ ଯାଉଛି, ତ ଏଇଠି ଆମେ ଦେଖିଲେ ବି ଜାଣିପାରିବା ସିମ୍ପଲ୍ ଲିପିଡ଼୍ରେ କିଏ କିଏ ଯାଉଛି ଏବଂ ସିମ୍ପଲ୍ ଲିପିଡ଼୍ କେଉଁଥିରେ ତିଆରି, ଫାଟି ଆସିଡ଼୍ ପ୍ଲସ୍ ଆଲ୍କୋହଲ୍, ଏ ଦୁଇ ଜଣ ମିଶିଲା ପରେ ସିମ୍ପଲ୍ ଲିପିଡ଼୍, ୱାକ୍ସଟା କେଉଁଥିରେ ଯାଉଛି ସିମ୍ପଲ୍, କମ୍ପାଉଣ୍ଡ ଲିପିଡ଼୍ କିଏ ଯାଉଛି, ଫସ୍ଫୋଲିପିଡ଼୍, ଗ୍ଲାଇକୋଲିପିଡ଼୍, ଲିପୋପ୍ରୋଟିନ୍, ଏସବୁ କମ୍ପାଉଣ୍ଡ ଲିପିଡ଼୍। ଡିରାଇଭ୍ ଲିପିଡ଼୍ କିଏ ଯାଉଛି, ଫାଟି ଆସିଡ଼୍, ଷ୍ଟେରଏଡ୍ସ, କିଟୋନ୍ ବଡ଼ିଜ୍, ତ ଏତିକି ସବୁ ଯାଉଛି। ତ ଏମିତି କେତେଟା MCQ ଅଛି ଲିପିଡ଼୍ର, ସିମ୍ପଲ୍ ଲିପିଡ଼୍, କମ୍ପାଉଣ୍ଡ ଲିପିଡ଼୍, ଡିରାଇଭ୍ ଲିପିଡ଼୍, ୟାକୁ ସବୁ ମନେ ରଖିବାକୁ ପଡ଼ିବ।